ଜୟ ଜଗନ୍ନାଥ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଅହଲ୍ଲାଙ୍କ ଚରିତ୍ର ସମୀକ୍ଷା ବାଲ୍ମିକି ରାମାୟଣରେ ଅହଲ୍ଲା ଉପାଖ୍ୟାନର ଭିନ୍ନ ଭାବେ ବର୍ଣ୍ଣନା କରାଯାଇଛି ବାଲ୍ମିକି ଅହଲ୍ୟାଙ୍କ ସହିତ ସୂର୍ଯ୍ୟଙ୍କ ପାପାଚାର କଥା ବର୍ଣ୍ଣନା କରିନାହାନ୍ତି ଆଶ୍ରମରେ ଗୌତମ ଋଷିଙ୍କ ଅନୁପସ୍ଥିତିର ସୁଯୋଗ ନେଇ କେବଳ ଇନ୍ଦ୍ର ଅହଲ୍ଲାଙ୍କ ସହିତ ଦୈହିକ ସମ୍ପର୍କ ସ୍ଥାପନ କରିବା ପାଇଁ ଛଦ୍ମବେଶରେ ଋଷିଙ୍କ ରୂପ ଧାରଣ କରି ଅହଲ୍ୟାକୁ ପ୍ରେମ ଭିକ୍ଷା କରିଛନ୍ତି ବୋଲି ବାଲ୍ମିକି ରାମାୟଣରେ ବର୍ଣ୍ଣିତ ଅଛି ଛନ୍ଦା ବରଣ ମନୁଷ୍ୟ ସ୍ୱାଭାବାର ପାର୍ଥକ୍ୟକୁ ଲୁଚାଇ ପାରେ ନାହିଁ ଅହଲ୍ୟା ଛଦ୍ମବେଶୀ ଇନ୍ଦ୍ରଙ୍କୁ ପତିଙ୍କ ତୁଳନାରେ ସ୍ୱଭାବର ଭିନ୍ନତା ଯୋଗୁଁ ଚିହ୍ନି ପାରିଥିଲେ କିନ୍ତୁ ରୂପ ଅହଙ୍କାରରେ ଭାସିଯାଇ ସେ ଭାବିଲେ ବାଃ ଦେବତାମାନଙ୍କର ରାଜା ଇନ୍ଦ୍ର ମଧ୍ୟ ମୋ ରୂପରେ ପୂଜାରୀ ସେ ସମୟରେ ସେ ଭାବିଛନ୍ତି ବ୍ରହ୍ମାଙ୍କ ମାନସ ପୁତ୍ରୀ ହୋଇଥିବାରୁ ସେ ଦେବଭଜ୍ଞ ହେବା ପାଇଁ ଉପଯୁକ୍ତା ମର୍ତ୍ତଧାମର ଜଣେ ସାଧାରଣ ସନ୍ନ୍ୟାସୀର ଅଳଙ୍କାର ବା ଅଙ୍କ ଲକ୍ଷ୍ମୀ ହେବା ପାଇଁ ନୁହେଁ ଗୋଟିଏ ମୁହୂର୍ତ୍ତର ଆବେଗରେ ସେ ଭାବିଯାଇ ନିଜକୁ ଇନ୍ଦ୍ରଙ୍କ ପାଖରେ ସମର୍ପଣ କରିଦେଇଛନ୍ତି ପାପ କାର୍ଯ୍ୟଟି ସମାପ୍ତ ହେବା ପରେ ତାଙ୍କର ଚୈତନ୍ୟ ଉଦୟ ହୋଇଛି ଏହି ସମୟରେ ପତି ଗୌତମ ଆଶ୍ରମକୁ ଫେରିଆସିବା ଯେତେବେଳେ ଆଭାସ ପାଇଛନ୍ତି ବା ଶବ୍ଦ ପାଇଛନ୍ତି ଅହଲ୍ୟା ଇନ୍ଦ୍ରଙ୍କୁ ପଳାୟନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି କିନ୍ତୁ ଇନ୍ଦ୍ର ଗୌତମଙ୍କୁ ଅତିକ୍ରମ କରି ଯାଇପାରି ନାହାନ୍ତି ଘଟଣାସ୍ଥଳରେ ଇନ୍ଦ୍ରଙ୍କୁ ଦେଖି ଗୌତମ ଘଟିଥିବା ଅନୈତିକ ପାପକର୍ମର ଆଭାସ ପାଇଛନ୍ତି ସେ ଇନ୍ଦ୍ରକୁ ଭର୍ସନା କରି କହିଛନ୍ତି ନିଜକୁ ଦେବତା ବୋଲାଉଥିବା କାମାସକ୍ତ ପାସାଣ୍ଡ ଇନ୍ଦ୍ର ମୋର ଅଭିଶାପ ଗ୍ରହଣ କର ତୁମେ ନପୁଂସକ ହୋଇଯାଅ ଏବଂ ତୁମ ଶରୀରରେ ସହସ୍ର ଜନି ସୃଷ୍ଟି ହେଉ ତାପରେ ମହର୍ଷି ଗୌତମଙ୍କ କପଦୃଷ୍ଟିର ଶିକାର ହୋଇଥାନ୍ତି ଅହଲ୍ୟା ଅହଲ୍ୟା ପତିଙ୍କର ପାଦ ଧରି କ୍ଷମା ଭିକ୍ଷା କରିଛନ୍ତି କହିଛନ୍ତି ଇନ୍ଦ୍ର ଛଦ୍ମ ବେଶରେ ଆପଣଙ୍କ ବେଶ ଧାରଣ କରିଥିବାରୁ ମୁଁ ଚିହ୍ନିପାରିନାହିଁ ମୋତେ କ୍ଷମା କରିଦିଅନ୍ତୁ ପରମେଶ୍ୱର ଗୌତମ କହିଛନ୍ତି ପାପକର୍ମ କରିବା ସମୟରେ ବେଶ ଭିତରେ ଲୁଚିଥିବା ଆଚାର ଓ ବ୍ୟବହାରର ସୂକ୍ଷ୍ମତାକୁ ତୁମେ ଠିକ୍ ଅନୁଭବ କରି ତାକୁ ଅଣଦେଖା କରିବା ଅର୍ଥ ତୁମର ପ୍ରେମ ଜନିତ ଦୁର୍ବଳତା ପତ୍ନୀ ଧର୍ମକୁ ହେୟ ଜ୍ଞାନ କରିଛ ତୁମେ ଶାସ୍ତି ପାଇବା ଯଜ୍ଞ ତୁମ ଶାସ୍ତି ଜଗତ ପାଇଁ ଉଦାହରଣୀୟ ହେବ ତୁମେ ପଥର ପାଲଟି ଯାଅ ଲୋକଲୋଚନର ଅନ୍ତରାଳରେ ତୁମେ ପାପକର୍ମ ପାଇଁ ଅନୁଶୋଚନାରେ ତିଳ ତିଳ ଦଗ୍ଧୀଭୂତ ହୁଅ ଏହି ଭୟଙ୍କର ଅଭିଶାପରୁ ମୁକ୍ତିଲାଭ କରିବା ଉପାୟ ଜିଜ୍ଞାସା କରିଛନ୍ତି ଅହଲ୍ଲା ଯେ ମୁଁ କିଭଳି ଏ ପାପରୁ ମୁକ୍ତି ପାଇବି ଅନୁଶୋଚନାରେ ଦଗ୍ଧିଭୂତା ପତ୍ନୀଙ୍କ ଅନୁନୟ ଏବଂ ଅଶ୍ରୁ ଗୌତମଙ୍କ ମନରେ ଦୟାଭାବ ସୃଷ୍ଟି କରିଛି ଗୌତମ କହିଛନ୍ତି କେବଳ ବିଷ୍ଣୁ ହିଁ ତୁମର ଏ ପାପକୁ କ୍ଷମା ଦେଇ ତୁମକୁ ଉଦ୍ଧାର କରିପାରିବେ ତ୍ରେତୟା ଯୁଗରେ ରାମ ଅବତାରରେ ଧରାବତରଣ କରି ପ୍ରଭୁ ଯେତେବେଳେ ଏହି ପଥ ଦେଇ ଯାତ୍ରା କରିବେ ତାଙ୍କ ପଦରଜ ତୁମକୁ ଏହି ମହା ଅଭିଶାପର ମୁକ୍ତି ଦେବ ଏହା କହି ଗୌତମ ଆଶ୍ରମ ତ୍ୟାଗ କରି ହିମାଳୟକୁ ତପ ସାଧନ ପାଇଁ ଚାଲିଯାଇଥିଲେ ଅନୁସଚନାରେ ତିଳ ତିଳ ଦଗ୍ଧୀଭୂତ ହୋଇଛନ୍ତି ପାଷାଣୀ ଅହଲ୍ୟା ରାମଚନ୍ଦ୍ରଙ୍କ ପଦରେ ଏଣୁ ପଡ଼ିବା ପରେ ସେ ପୁନର୍ବାର ପୂର୍ବ ଶରୀର ଫେରି ପାଇଛନ୍ତି ଅନୁଶୋଚନା ତାଙ୍କ ଶରୀର ଓ ମନକୁ ପବିତ୍ର ଜାହ୍ନବୀରେ ପରିଣତ କରିଦେଇଛି ରାମଚନ୍ଦ୍ରଙ୍କ ପଦବନ୍ଦନା କରିବାକୁ ଯିବା ସମୟରେ ପ୍ରଭୁ କହିଛନ୍ତି ଏ କ'ଣ କରୁଛ ମୋତେ ତୁମେ ମୋର ବନ୍ଦନୀୟ ତୁମ ତପସ୍ୟା ତୁମକୁ ନାରୀମାନଙ୍କ ମଧ୍ୟରେ ମହାସତୀ ନାରୀରେ ପରିଣତ କରିଛି ଉଠ ମାତା ଅହଲ୍ୟା ତୁମେ ଜଗତ ପାଇଁ ଉଦାହରଣ ପାଲଟି ଯାଇଛ ଭୁଲ ଯେତେ ବଡ଼ ହେଉନା କାହିଁକି ଅନୁଶୋଚନା ଦ୍ୱାରା ତାର ପ୍ରାୟଶ୍ଚିତ ହୁଏ ପ୍ରାୟଶ୍ଚିତ ଦସ୍ୟୁକୁ ସନ୍ନ୍ୟାସୀରେ ପରିଣତ କରିପାରେ ଏହି ସମୟରେ ଗୌତମ ହିମାଳୟରୁ ଫେରି ଆସିଛନ୍ତି ଏବଂ ଅହଲ୍ୟାକୁ ସାଦରେ ଗ୍ରହଣ କରିଛନ୍ତି ଶ୍ରୀରାମ ଏବଂ ଲକ୍ଷ୍ମଣ ମହର୍ଷିଙ୍କ ପାଦବନ୍ଦନା କରି ଆଶ୍ରମରୁ ବିଦାୟ ନେଇଛନ୍ତି ପୂର୍ବ ଅଧ୍ୟାୟରେ ଅହଲ୍ୟାଙ୍କ ସହିତ ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର ପାପ ପ୍ରଣୟର କଥା ବର୍ଣ୍ଣନା କରାଯାଇଥିଲା ନାନା ମୁନିଙ୍କର ନାନା ମତ ଏଠାରେ ବାଲ୍ମିକି ରାମାୟଣରେ ବର୍ଣ୍ଣିତ ତଥ୍ୟକୁ ଆଧାର କରି ଅହଲ୍ଲା ଚରିତ ଅବତାରଣା କରାଯାଇଛି ତଥ୍ୟ ଯାହା ହେଉନା କାହିଁକି ନିଷ୍କର୍ଷ ଗୋଟାଏ ପ୍ରାୟଶ୍ଚିତ ଏବଂ ଅନୁସଚନ ଚରିତ୍ର ବଦଳାଇ ଦିଏ ଆଜିର କାଲିର ସମାଜ ପରି ତତ୍କାଳୀନ ସମାଜରେ ମଧ୍ୟ ପରକ୍ରିୟା ଗୁପ୍ତ ପ୍ରେମର ଅନେକ ଉଦାହରଣ ଥିଲା ଅହଲ୍ଲାଙ୍କ ଚରିତ୍ର ମାଧ୍ୟମରେ आदिकवि बाल्मिकी प्रायश्चित नारी बा नरकुद तार पापर्मै क्षमा समाज को निर्देश गौतम बिना द्विधार अहल्ला ग्रहण गरेको उदाहरण पछेर समति सन्देह रहे क्षमा बड़ी स्वर्गीय अन्य कि क्षमा क्षमादाता ओ ग्रहितता उभयको महान गरिए परिस्थितिले पढि मनुष्य अनेक समय पापकर्म करे परकिया प्रेम समाजले केते ପରିବାରକୁ ନଷ୍ଟ କରିଦିଏ ଏପରି ପାପକର୍ମ ଯେବେ ଅନୁଶୋଚନା ଓ ପ୍ରାୟଶ୍ଚିତ ଦ୍ୱାରା ସୁଧାରି ହୁଏ ତାହେଲେ ଅନେକ ଭାଙ୍ଗି ଯାଉଥିବା ସଂସାର ସଜାଡ଼ି ହୋଇଯାଏ ପରପୁରୁଷ ବିତ୍ତଶାଳୀ ସୁନ୍ଦର ଏବଂ ଦେବତା ସଦୃଶ ହୋଇଥିଲେ ମଧ୍ୟ ନିଜ ସାଧାରଣ ପୁରୁଷ ସର୍ବଦା ପୂଜନୀୟ ଏବଂ ନିଜ ଦରିଦ୍ର ପରିବାର ହିଁ ସ୍ୱର୍ଗଭୂମି ବୋଲି ପ୍ରତ୍ୟେକ ନାରୀ ବିବେଚନା କରିବା ବିଧେୟ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ପାଇ ନିଜେ କ୍ଷମା କ୍ଷମାଦାତା ଗୌତମ ଏବଂ କ୍ଷମା ଗ୍ରହିତା ଅହଲ୍ୟା ଶ୍ୱାସତଃ ଚିରନ୍ତନ ଏବଂ ଭାବନା ଓ ଚରିତ୍ରରେ ପରିଣତ ହୋଇଯାଆନ୍ତି ଏହିଭଳି ମହାନ ଆମ ସନାତନ ଧର୍ମ ଓ ସଂସ୍କୃତିର ବାର୍ତ୍ତା ତା'ହେଲେ ଏହି ଅହଲ୍ୟାଙ୍କ କଥାଟି ଆପଣମାନଙ୍କୁ କିଭଳି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ うん。